ଆଜି କ'ଣ ଆଇଟମ୍ କରିଛ? ଆଇଟମ୍ ନା ଖାଇଟମ୍, ଘରେ ତ କିଛି ପରିବା ନାହିଁ। ଓହୋ, ଏଇଟା ଆଗରୁ କହିବା କଥା ନା। ଏବେ ସଙ୍ଗେ ସଙ୍ଗେ କୋଉଠୁ ପରିବା ଆଣିବି? କୋଉଠୁ ଆଣିବୁ ମାନେ? ସେ କଥା ମୁଁ କାହିଁ କହିବି? ଆଣିବ ଯଦି ରାନ୍ଧିବି, ନହେଲେ ନାହିଁ। ଆରେ ବାପାରେ, ଆଜି ଆମେ ଉପାସରେ ରହିବା। ପରିବା ନାହିଁ ଘରେ, କୋଉଠୁ ବ୍ୟବସ୍ଥା କରିବା? ବାପା, ମୋ ପାଖରେ ଗୋଟେ ଆଇଡିଆ ଅଛି। ମୁଁ ପରିବା ଆଣିପାରିବି। ହେଲେ କେମିତି? ସେ କଥା ତୁମର ବୁଝିବା ଦରକାର ନାହିଁ ବାପା। ମତେ ଗୋଟିଏ ବ୍ୟାଗ୍ ଦିଅ, ଆଉ ସବୁ ମୋ ଉପରେ ଛାଡ଼ି ଦିଅ। ମୁଁ କୋଉଠୁ ପରିବା ଆଣିବି ଦେଖିବ। ମୁଁ ଜାଣିଛି ପରା, ଆମ ପୁଅର ବହୁତ ବୁଦ୍ଧି। କୋଉଠୁ ନା କୋଉଠୁ ଯେମିତି ହେଲେ ପରିବା ଆଣିବ। ବାପା, ମା, ମୁଁ ଶୀଘ୍ର ଯାଉଛି, ଆଉ ଶୀଘ୍ର ହିଁ ଆସିବି। କୋଉଠୁ କେଜାଣି ପରିବା ଆଣିବ? ସେ ଯୋଉଠୁ ହେଲେ ବି ଆଣୁ, ଆମର ତ ପରିବା ଦରକାର ନା। ଆରେ, ଏତେ ବିଲାତି ବାଇଗଣ ଫଳିଛି। ଏଇଟା କାହା ବାଡ଼ି କେଜାଣି? କିଏ ଲଗେଇଛି ଏଗୁଡାକୁ? ଏତେ ସୁନ୍ଦରିଆ ସୁନ୍ଦରିଆ ହେଇଛି, ଦେଖିଲେ ଖାଲି ଲୋଭ ଲାଗୁଛି। ଯାହାର ହଉ, ମୋର ସେଥିରେ ଯାଇ ଆସେ କ'ଣ? ଆଜି ପରିବା ଚୋରି କରି ନେବି ମାନେ ଚୋରି କରିବି। ମୋ ବାଡିରେ କିଏ ରେ? ଗାଈ ବୋଧେ ବାଡ ଭାଙ୍ଗି ପଶି ଯାଇଥିବ। ଏ ନା ନା, କୋଉ ମଣିଷ ପଶି ଚୋରି କରୁଛି। କିଏ ରେ ସେଇଠି? ଏ ମତେ ବାଡ଼ି ମାଲିକ ଦେଖିଦେଲା ନା କ'ଣ? ମତେ ମାରି ପକେଇବ ଆଜି। ଓହୋଇ ଟୋକା, କୋଉଠି ନୁଚିଛୁ କି ରେ? ସବୁଦିନ ତାହେଲେ ତୁ ଚୋରି କରୁଛୁ ନାଇଁ? ଆଜି ଦଉଛି ତତେ। ନାଇଁ ନାଇଁ, ମୁଁ କେବଳ ଆଜି ଆସିଛି। ସବୁ ଚୋର ଏମିତି ହିଁ କହନ୍ତି। ମୋ ପାଖକୁ ଟିକେ ଆସେ, ତୋ କଥା ବୁଝିବି। ନା ନା, ମତେ ପିଟିବ। ମୁଁ ତୁମ ପାଖକୁ କାହିଁ ଯିବି କି? ନା ବେ, ତୋତେ ପିଟିବିନି, ମୋ ପାଖକୁ ଆସେ। ଶଳା ଏଡେ ବକଟେ ଛୁଆଟେ, ଏବେଠୁ ଚୋରି ଶିଖିଲୁଣି? ବୋଉଲୋ, ବୋଉଲୋ, ବାପାଲୋ। ଏବେ ତୋର ବୋଉଲୋ ବାପାଲୋ ମନେ ପଡିଲାଣି? ଚାଲ ତୁମ ଘରକୁ ଚାଲ। ସେଠି ତୋର ଭଲ ସେ ବିଚାର ହବ। କେମିତିକା ବାପା ମା ତୋର ଚୋରି କରିବା ଶିଖେଇଲେଣି। ବାପାରେ, ତୋ ସହ ପୁଣି କିଏ ଆସିଛି? ବାପା, ବାପା। ହଁ ହଁ, ତୋ ସହ କିଏ ଆସିଛନ୍ତି? ତାକୁ ପୁଣି ଚର୍ଚ୍ଚା କରିବାକୁ ହବ ତ? ଚର୍ଚ୍ଚା ନା ଫର୍ଚ୍ଚା, ତମ ପୁଅ ଆଜି ଯାହା କରିଛି ତାର ବିଚାର ଏଇଠି ହବ। କ'ଣ କରିଛି ସିଏ? ସିଏ ତ ଆମର ସୁନା ପିଲାଟେ, କୋଉଠି ବଦମାସ ବି କରେନି। ଓହୋ, ସୁନା ପିଲାମାନେ ତାହେଲେ ଚୋରି କରନ୍ତି ନା? ଚୋରି? କିଏ ଚୋରି କରିଛି? ତୁମର ସୁନା ପିଲା, ଆଉ କିଏ ଚୋରି କରିବ? ମୋ ପରିବା ବାଡିରେ ପଶି ପରିବା ଚୋରି କରୁଥିଲା। ହଇରେ ବାଳୁଙ୍ଗା, ତତେ ପରିବା ଆଣିବା ପାଇଁ ପଠେଇଥିଲେ ନା ଚୋରି କରିବାକୁ? ବାପା, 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 ରାସ୍ତାରେ ଗଲାବେଳେ ପରିବା ବାଡ଼ିରେ ପରିବା ଦେଖି ଲୋଭ ହେଲା ତ, ସେଥିପାଇଁ ଚୋରି କରିବୁ? ବାଳୁଙ୍ଗା ପିଲା, ଆମର ମାନ ସମ୍ମାନ ସବୁ ଦାଣ୍ଡରେ ପକେଇଲୁଣି। ନା ନା, ମୋର ବିଶ୍ୱାସ ହଉନି କିନ୍ତୁ ମୋ ପୁଅ ଚୋରି କରିଥିବ ବୋଲି। ତାହେଲେ କଣ ମୁଁ ଏଠିକି ପିକନିକ କରିବାକୁ ଆସିଛି? ତମ ପୁଅକୁ ପଚାର। ଆଉ ଯଦି ବିଶ୍ୱାସ ହଉନି, ତା ଦେହରେ ମୁଁ ପ୍ରମାଣ ବି ରଖିଛି, ଦେଖେଇତେ କୁହ। ନା ମା, ପ୍ରମାଣ ଦେଖୁନି। ସିଏ ମତେ ବହୁତ ବାଡେଇଛନ୍ତି, ଦେହ ସାରା ଚିହ୍ନ ହେଇଯାଇଛି। ଏଇ ସ୍ତ୍ରୀ ପାଇଁ ହିଁ ମୋ ପୁଅ ଚୋରି ଶିଖିଲାଣି। ତାକୁ ମୁଣ୍ଡରେ ବସେଇକି ରଖିଛି। ଏଇ ଦୁଇ ଜଣଙ୍କୁ ଘରୁ ବିଦା କଲେ ହିଁ ମତେ ଶାନ୍ତି ମିଳିବ। ନା ନା, ଆମକୁ ଏମିତିକା ଦଣ୍ଡ ଦିଅନି। ଏହା ପରଠୁ ମୁଁ ତାର ଖିଆଲ ରଖିବି। ମଉସା, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ହଉ ହଉ, ମୁଁ ଯାଉଛି। ତମ ପୁଅକୁ ସମ୍ଭାଳ, ନହେଲେ ବଡ ହେଲେ ବଡ ଚୋର ହେଇଯିବ। ନିଶ୍ଚୟ ଖିଆଲ ରଖିବି ଆଜ୍ଞା।